ଆଜିର ଭିଡ଼ିଓ ପ୍ରବାସୀ ଭାରତୀୟ ଦିବସ ଉପରେ। ପ୍ରତିବର୍ଷ 9 ଜାନୁଆରୀରେ ପ୍ରବାସୀ ଭାରତୀୟ ଦିବସ ପାଳିତ ହୋଇଥାଏ, କିନ୍ତୁ 2015ରେ ପ୍ରତି 2 ବର୍ଷ ଅନ୍ତରରେ ପାଳନ କରାଯିବା ପାଇଁ ଘୋଷଣା କରାଯାଇଥିଲା। ପ୍ରଥମ ପ୍ରବାସୀ ଭାରତୀୟ ଦିବସ 2003 ମସିହାରେ ଆରମ୍ଭ ହୋଇଥିଲା। ପୂର୍ବ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଦିବସଟିକୁ ପାଳନ କରିବାକୁ ବାଛିବାର କାରଣ, ଏହି ଦିନ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ ଓ ଦେଶରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଏହି ଉତ୍ସବଟି ଆୟୋଜିତ ହୋଇଥାଏ। ଦେଶରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଉତ୍ସବରେ ଯୋଗ ଦେଇଥାନ୍ତି। ଭାରତର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଏହି କାର୍ଯ୍ୟକ୍ରମ ପ୍ରବାସୀମାନଙ୍କର ମନୋରଞ୍ଜନ କରିଥାଏ। ଭାରତର ବିକାଶରେ ପ୍ରବାସୀ ଭାରତୀୟଙ୍କ ଅବଦାନକୁ ସ୍ୱୀକୃତି ଦେବା, ନିଜ ପୂର୍ବଜଙ୍କ ସହ ଯୋଡ଼ିବା ଏହି ସମାରୋହର ମୂଳ ଲକ୍ଷ୍ୟ। ଚଳିତ ବର୍ଷ 18ତମ ଭାରତୀୟ ପ୍ରବାସୀ ଦିବସ ପାଳନ ନିମନ୍ତେ ଓଡ଼ିଶା ସରକାର ଆୟୋଜନ କରୁଛନ୍ତି ଓ ପ୍ରବାସୀ ଭାରତୀୟମାନଙ୍କ ପାଖରୁ ଆର୍ଥିକ, ବୈଷୟିକ ଏବଂ କୌଶଳଗତ ସହଯୋଗ ଉଦ୍ୟମର ଆଶା ରଖିଛନ୍ତି। ଭାରତର ସମ୍ମାନନୀୟ ପ୍ରଧାନମନ୍ତ୍ରୀ ଏହି ସମ୍ମିଳନୀକୁ ଉଦ୍ଘାଟନ କରନ୍ତି ଓ ମହାମହିମ ରାଷ୍ଟ୍ରପତି ପ୍ରବାସୀମାନଙ୍କୁ ଭାରତୀୟ ସମ୍ମାନ ପୁରସ୍କାର ପ୍ରଦାନ କରନ୍ତି। ବସୁଧୈବ କୁଟୁମ୍ବକମ୍ ହେଉଛି ଭାରତୀୟ ସଂସ୍କୃତିର ମୂଳାଧାର, ଅର୍ଥାତ୍ ଦ ୱାର୍ଲ୍ଡ ଇଜ୍ ୱାନ୍ ଫ୍ୟାମିଲି। ଏହି ବାର୍ତ୍ତା ଭାରତ ହିଁ ବିଶ୍ୱକୁ ଦେଇଛି। ବିଦେଶରେ ରହୁଥିବା ଭାରତୀୟମାନେ ଭାରତକୁ ସହଯୋଗର ହାତ ବଢ଼ାନ୍ତି ଓ ଗର୍ବରେ ଆମ ଦେଶର ନାମକୁ ଉଜ୍ଜ୍ୱଳ କରନ୍ତି। ଦେଶର ବିକାଶ ପାଇଁ ପ୍ରବାସୀ ଭାରତୀୟମାନଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଛି।